ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ସର୍ବପ୍ରଥମେ ଆପଣମାନଙ୍କୁ ବର୍ଷ ଦୁଇ ହଜାର ଚବିଶ ଉପଲକ୍ଷେ ଆମ ଚ୍ୟାନେଲ୍ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ହାପି ନ୍ୟୁ ଇୟର୍ ବର୍ଷଟି ଆପଣଙ୍କ ପାଇଁ ଶୁଭ ଆଉ ମଙ୍ଗଳଦାୟକ ହେଉ ଆପଣଙ୍କ ଚଲାପଥରେ କୁସୁମ ପ୍ରଫୁଟିତ ହେଉ ଏହା ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆମର କାମନା ଆଜିର ଭିଡ଼ିଓରେ କହିବା କି ଆପଣଙ୍କ ରାଶି ପାଇଁ ମାସର ଦ୍ୱିତୀୟ ସପ୍ତାହ ଅର୍ଥାତ୍ ଜାନୁଆରୀ ଆଠରୁ ଚଉଦ ତାରିଖ ପର୍ଯ୍ୟନ୍ତ ସମୟଟି କିପରି ସାବ୍ୟସ୍ତ ହେବ କେଉଁ ପ୍ରକାରର ଆପଣ ଏ ଦ୍ୱିତୀୟ ସପ୍ତାହକୁ ସାବ୍ୟସ୍ତ କରିବେ ତା ସହିତ ଯଦି ବିଶେଷ ଭାବରେ କହିବା ମା ସପ୍ତାହ ଆପଣଙ୍କର କିପରି ରହିବ କେଉଁ ପ୍ରକାରର ଫଳ ପାଇବେ କ'ଣ କରିବେ ଅଶୁଭ ଗ୍ରହର ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାର ତ ଭିଡ଼ିଓ ମାଧ୍ୟମରେ ନିହାତି ଆମେ ଜାଣିବା ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏହାପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରୁହନ୍ତୁ ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଆରମ୍ଭ କରିବା ତେବେ ପ୍ରଥମେ ଆମେ ଜାଣିବା ଆପଣଙ୍କ ରାଶିଙ୍କ ବିଷୟରେ ଯଦି ଆମେ କହିବା ତ କିପରି ସ୍ଥିତି ଏ ସପ୍ତାହରେ ଆପଣଙ୍କର ଦେଖିବାକୁ ମିଳିବ ତ ବିଶେଷ ଭାବରେ ଯଦି କହିବା ଆପଣ ଆପଣଙ୍କ ସହପାଠୀଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇବେ ଆଉ ଆପଣ ଆପଣଙ୍କର ଉଚ୍ଚଶିକ୍ଷା ଅନୁସରଣ କରୁଥିବା ଛାତ୍ରଛାତ୍ରୀମାନେ ବିଶେଷ ଭାବରେ ଏ ସପ୍ତାହରେ ନୂତନ ଜିନିଷକୁ ଶିଖି ନିଜର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ମଧ୍ୟ ଧ୍ୟାନ ଦେବେ ଏପରି ପରିସ୍ଥିତିରେ ଆପଣ ଆଗ୍ରହ ଅନୁଯାୟୀ ବିଷୟକୁ ବାଛନ୍ତୁ ଏବଂ ଏହା ଉପରେ ଭଲ କାର୍ଯ୍ୟ କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ ସରକାରୀ ପଇସା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କ ଜୀବନରେ ବିଶେଷ ଭାବରେ ନୂତନ ଦିଗର ପ୍ରତିଷ୍ଠା କରିବେ এবং নিজপ্রাই লক্ষ্য স্থির করবে যা ভবিষ্যতের আপনার অধিকর অধিক সহায়ক মধ্য হব সেপর কার্যক্ষেত্র বিষয়ে যদি দেখবা তো কাজক্ষেত্র বিষয়ে সপ্তাহের বিশেষ ভাবে আপন মানে ক্যারির ক্ষেত্রে যদি কহিবা অনেক প্রোবলেমর সম্মুখীন হয়ে পড়ণ এ সপ্তাহে শনিদেব ক্যারির গ্রহ অটাই ତା'ସହିତ ଯଦି ବିଶେଷ ଭାବରେ କହିବା ଫଳସ୍ୱରୂପ କ୍ୟାରିୟର ଦୃଷ୍ଟିରୁ ଏ ସମୟ ଆପଣଙ୍କ ପାଇଁ ଟିକିଏ କଷ୍ଟସାଧ୍ୟ ହୋଇପାରେ ଅନ୍ୟପକ୍ଷରେ ଏ ମାସରେ ବୃହସ୍ପତି ତୃତୀୟ ଘରେ ଏକ ଅନୁକୂଳ ସ୍ଥିତିରେ ଅଛନ୍ତି ତା ସହିତ ବିଶେଷ ଭାବରେ କହିବା ସ୍ଥିତିରେ ବହୁତ ବଡ଼ ପରିବର୍ତ୍ତନ ଆସିବ ଆପଣ ଆପଣଙ୍କ କାର୍ଯ୍ୟରେ କମ୍ ସନ୍ତୁଷ୍ଟ ହେବେ ଏବଂ କଠିନ ପରିସ୍ଥିତିର ସାମ୍ନା କରିବାକୁ ମଧ୍ୟ ବିଶେଷ ଭାବରେ ଆପଣଙ୍କୁ ପଡ଼ିବ ଆପଣଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟ ସମ୍ପର୍କରେ କମ୍ ଧ୍ୟାନ କେନ୍ଦ୍ରିତ ମଧ୍ୟ ହେବ ଯେହେତୁ ଆପଣଙ୍କ କାର୍ଯ୍ୟରେ ଅସୁବିଧା ହେବ ଯାହାକୁ ଆପଣ ସାମ୍ନା କରିପାରୁଛନ୍ତି କିନ୍ତୁ ପରେ ଆପଣ ଚାପ ଅନୁଭବ ମଧ୍ୟ କରିପାରନ୍ତି ଅନ୍ୟପକ୍ଷରେ ଶନିଦେବ ପ୍ରଥମ ଘରେ ଯେହେତୁ ଉପସ୍ଥିତ ଅଛନ୍ତି ଯେଉଁଥିପାଇଁ ବ୍ୟକ୍ତିକୁ କ୍ୟାରିୟର ଫ୍ରଣ୍ଟରୁ ଅବାଞ୍ଚିତ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ ଏ ସପ୍ତାହରେ ଆପଣଙ୍କ ପରିଶ୍ରମ ସତେଜ ଆଉ ପ୍ରଶଂସା ପାଇବା କଷ୍ଟକର ମଧ୍ୟ ହେବ ଯେଉଁଥିପାଇଁ ଆପଣ କାର୍ଯ୍ୟରେ ସନ୍ତୁଷ୍ଟତାର ଅଭାବକୁ ମଧ୍ୟ ବିଶେଷ ରୂପରେ ଅନୁଭବ କରିବେ ବ୍ୟବସାୟରେ କୌଣସି ଲାଭ ବା କ୍ଷତିର ସ୍ଥିତି ଦେଖିବାକୁ ମିଳିବ ପାର୍ଟନରସିପ୍ରେ ବ୍ୟବସାୟ କରିବା ବିଶେଷ ଭାବରେ ଯଦି କହିବା ଆପଣଙ୍କ ପାଇଁ କଷ୍ଟସାଧ୍ୟ ହେବ କାରଣ ଭାଗିଦାରୀ ହେତୁ ବିବାଦ ଆଉ କ୍ଷତିର ସମ୍ଭାବନା ରହିଛି ସେଥିପାଇଁ ପାର୍ଟନରସିପ୍ ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ଏ ମାସରେ ବିଶେଷ ସାବଧାନ ରୁହନ୍ତୁ ଆର୍ଥିକ ଜୀବନ ଦୃଷ୍ଟିରୁ ଆପଣଙ୍କ ପାଇଁ ଯଦି କହିବା ଏ ମାସଟି ଟିକିଏ କଷ୍ଟକର ହୋଇପାରେ କାରଣ ଏ ସପ୍ତାହରେ ବିଶେଷ ରୂପରେ ଯଦି କହିବା ଗ୍ରହଙ୍କର ଅନୁକୂଳ ସ୍ଥିତି ଯୋଗୁଁ ବିଶେଷ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବ ଯାହାର ଫଳସ୍ୱରୂପ ଆପଣ ଟଙ୍କା ରୋଜଗାରରେ ଅନେକ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି ଟଙ୍କା ସଞ୍ଚୟ କରିବା ଏବଂ ଖର୍ଚ୍ଚ କରିବା ପୂର୍ବରୁ ଗୋଟେ ଧାରଣା ଦେବା ପାଇଁ ଆପଣଙ୍କୁ ବହୁତ ଅଧିକ ଆବଶ୍ୟକତା ରହିଛି କାରଣ ଯଦି କହିବା ବିଶେଷ ଭାବରେ କ୍ଷତି ହେବାର ଅଧିକରୁ ଅଧିକ ସମ୍ଭାବନା ରହିଛି ଅସୁବିଧାକୁ ଆପଣ ଏଡ଼େଇବା ପାଇଁ ଆଉ ଟଙ୍କା ସଞ୍ଚୟ ଆଉ ପରିଚାଳନା ଆଉ ସେ ଅନୁଯାୟୀ ଖର୍ଚ୍ଚ କରିବା ପାଇଁ ଗୋଟେ ଯୋଜନା ଆପଣଙ୍କୁ ପ୍ରସ୍ତୁତ କରିବାକୁ ପଡ଼ିବ ନଚେତ୍ ଆପଣଙ୍କୁ ବହୁତ ବଡ଼ କ୍ଷତି ମଧ୍ୟ ସହିବା ପାଇଁ ପଡ଼ିବ ଏଥିପାଇଁ ବିଶେଷ ରୂପରେ ସାବଧାନ ରୁହନ୍ତୁ ବ୍ୟବସାୟ କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ବିଶେଷ ଭାବରେ ଲାଭ ପାଇବା ପାଇଁ ସଂଘର୍ଷ କରିବେ ତା ସହିତ କଠିନ ପ୍ରତିଯୋଗିତାର ମଧ୍ୟ ଆପଣ ସମ୍ମୁଖୀନ ହୋଇପାରନ୍ତି ବ୍ୟବସାୟରେ ଆପଣ ଲାଭ ପାଇବା ପାଇଁ ଆପଣଙ୍କୁ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ କରିବାକୁ ପଡ଼ିବ ସେହିପରି ବିଶେଷ ଭାବରେ ଏ ସପ୍ତାହ ପ୍ରେମ ଦାମ୍ପତ୍ୟ ଜୀବନ ଦୃଷ୍ଟିରୁ ଆପଣଙ୍କ ପାଇଁ ବିଶେଷ ଭାବରେ ଏତେ ସପକ୍ଷରେ ରହିବନି କାରଣ ବିଶେଷ ଭାବରେ ଗ୍ରହଙ୍କର ଲକ୍ଷ୍ୟ ସ୍ଥିତିରେ କହିବା ଯୋଗୁଁ ସମ୍ପର୍କରେ ବିଶୃଙ୍ଖଳା ହେବ ତା ସହିତ ଯେଉଁମାନେ ବିବାହିତ ନୁହନ୍ତି ନୂଆ ସାଥୀ ଖୋଜୁଛନ୍ତି ତ ବିଶେଷ ଭାବରେ ସେମାନଙ୍କୁ ବିବାହରେ ବିଳମ୍ବର ସମ୍ମୁଖୀନ ହେବାକୁ ପଡ଼ିପାରେ ଯେଉଁମାନେ ପୂର୍ବରୁ ବିବାହିତା ତ ସେମାନଙ୍କର ବିବାହ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ କାରଣ ଯଦି କହିବା ଏ ସମୟରେ ବୃହସ୍ପତି ଉପସ୍ଥିତ ରହି ରାହୁଙ୍କ ସହିତ ତୃତୀୟ ଘରେ ଥିଲେ ତ ସମନ୍ୱୟର ଅଭାବ ମଧ୍ୟ ହୋଇପାରେ ତା ସହିତ ଆକର୍ଷଣ ମଧ୍ୟ ଆପଣଙ୍କର ବିଶେଷ ରୂପରେ ଲୋପ ପାଇବ ଶୁକ୍ର ଯେହେତୁ ସପ୍ତମ ଘରେ ବସିଛନ୍ତି ଫଳସ୍ୱରୂପ ଆପଣ ବିରକ୍ତ ଭାବ ବିଶେଷ ଭାବରେ ଅନୁଭବ କରିବେ ଏବଂ ଆପଣ ନିଜ ସାଥୀଙ୍କ ସହିତ ଗୋଟିଏ ସୁସ୍ଥ ସମ୍ପର୍କକୁ ବଜାଇ ରଖିବାରେ ବିଫଳ ମଧ୍ୟ ହେବେ ଏବଂ ଏ ସମୟରେ ବିବାହ କରିବାକୁ ଚିନ୍ତା କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଉପଯୁକ୍ତ ମଧ୍ୟ ନୁହେଁ କାରଣ ଯଦି କହିବା ଏ ମାସରେ ବିବାହ ପ୍ରସଙ୍ଗରେ ପ୍ରତିଯୋଗୀ ଫଳାଫଳ ପାଇବାର ସମ୍ଭାବନା ଥାଇପାରେ ଅର୍ଥାତ୍ ଏ ସମୟ ଆପଣଙ୍କ ପାଇଁ ଅନୁକୂଳ ନାହିଁ এইপৰি ধাৰণক আপোনাৰ ভাল ৰহিব তাৰ যদি কয় এই মানে বৈবাহিক জীৱন দৃষ্টি কোনো বিশেষ ফল আপোনাক দেখা দেই পাৰিব নাই পাৰিবাৰিক জীৱন বিচেছ ভাৱেৰে সপ্তাহৰে আপোনালোক চেলেঞ্জ ভৰা হ'ব শনি নিজৰ স্থিতিৰেবাৰ সদস্যকৰ আকৰ্শৰ অভাৱ হ'ব

ତ ସେଥିପାଇଁ ଆପଣଙ୍କୁ ଧ୍ୟାନ ଆଉ ଯୋଗ କରିବା ପାଇଁ ବିଶେଷ ରୂପରେ ପରାମର୍ଶ ଦିଆଯାଉଛି ଧ୍ୟାନ ଆଉ ଯୋଗ କରନ୍ତୁ ଏହା ଆପଣଙ୍କୁ ଫିଟ୍ ଅନୁଭବ କରିବ ଏ ମାସରେ ଦୀର୍ଘ ଦୂରତା ଭ୍ରମଣଠାରୁ ମଧ୍ୟ ଦୂରେଇ ରହିବା ଉଚିତ ଅର୍ଥାତ୍ ଦୂରସ୍ଥାନକୁ ଆପଣ ଯାତ୍ରା କରନ୍ତୁ ନାହିଁ କାରଣ ଏହା ଆପଣଙ୍କୁ ଗଳାରେ କଠିନତା ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟାରେ ପ୍ରଭାବ ପକାଇପାରେ ଆପଣଙ୍କୁ ଠିକ୍ ସମୟରେ ଖାଦ୍ୟ ମଧ୍ୟ ଖାଇବା ପାଇଁ ପଡ଼ିବ କାରଣ ହଜମ ସହ ଜଡ଼ିତ ସମସ୍ୟା ମଧ୍ୟ ଆପଣଙ୍କୁ ଅସୁବିଧାରେ ପକାଇପାରେ ଏହା ବ୍ୟତୀତ ଯଦି କହିବା ବିଶେଷ ଭାବରେ ଏ ସପ୍ତାହରେ ଆପଣଙ୍କର ପ୍ରତିଟି କ୍ଷେତ୍ରରେ ବହୁତ ପରିବର୍ତ୍ତନ ହେବ ତେଣୁ ସପ୍ତାହକୁ ଭାବି ଚିନ୍ତିକି ଆପଣ ଟାଇମ୍କୁ ସ୍ପେଣ୍ଡ କରିବା ପାଇଁ ଚେଷ୍ଟା କରନ୍ତୁ ବିଶେଷ ରୂପରେ ସାବଧାନ କରନ୍ତୁ ଶରୀରକୁ ଜଗିକି ମଧ୍ୟ ଚଳନ୍ତୁ ଏହା ଥିଲା ସାପ୍ତାହିକ ରାଶିଫଳ ଏବେ ଆସନ୍ତୁ ଜାଣିବା କ'ଣ କରିବେ ବିଶେଷ ପ୍ରତିକାର প্ৰত্যেক শনিবাৰ দিন শনিচিছাৰ পাঠ কৰোঁ যদি পাৰিব প্ৰত্যেক দিন জপ কৰি পাৰিব আপোনাৰ অতি উত্তম ৰতঃ কালৰে প্ৰত্যেক দিন ওম নম নাৰায়ণ এই মন্ত্ৰ কু শে আঠ থৰ কম চে কম জপ কৰোঁ নিশ্চিন্ত ভাৱে আপোনাক শুভ ফল প্ৰাপ্ত হ'ব আৰু মঙলবাৰ দিন লাডি ফুল ভগৱান হনুমানকৰ পূজা অৰ্চনা কৰো নিশ্চিন্ত ভাৱে হনুমানকৰ অশেষ কৃপা আশীৰ্বাদ আপোনাৰ বনিকি ৰ প্ৰতীকাৰু আপোন নিশ্চিন্ত ভাৱে অৱলম্বন কৰোঁ দেখিব আপোনাক হণ্ড্ৰেড ৰু হণ্ড্ৰেড পৰচেণ্ট শুভ ফল মিলিব আৰু অশুভ ফল খণ্ডন হ'ব আৰু ভিডিঅ'টি কেমি লাগিল আমাক লাইক কৰোঁ আৰু ভিডিঅ'কু বহুমাত্ৰোৰতু আৰু আগকু নিডি দেখিবলৈ চেনেল কুসক্ৰাইব কৰি আম যোড়ি হৈ ৰহতো তাৰপিছত ভিডিঅ'টি পূৰা দেখি থাৰু আপোনাক বহুত বহুত ধন্যবাদ